ଆଜି ଜଣେ ଭଲ ଲେଖକଙ୍କର ଅତି ଭଲ ଲେଖା ଯେଉଁଟା ଗଭୀର ରେଖାପଥ କରିଥିବା ଭଳିଆ ଲେଖା ଚତୁର୍ଥ ଶ୍ରେଣୀ ସାହିତ୍ୟ ଭୟରେ ଯେଉଁ ଲେଖା ସାଇତି ରଖିବା ସଜାଇ ରଖିବା ଯେଉଁଟା ଶ୍ରୀ ପଦ୍ମଲୋଚନ ପାଲଟା ସିଂ ଲେଖିଥିଲେ ଯାହାର ଭାବାର୍ଥ ସରଳାର୍ଥ ଅନେକ ସୁନ୍ଦର ଭାବେ କରି ୟୁଟ୍ୟୁବରେ ଛାଡ଼ିଛନ୍ତି ପୁଣି ଥରେ ସେଇଟାକୁ ଆମେ ଉପସ୍ଥାପନ କରିବା ଯେହେତୁ ଲେଖକକୁ ମୁଁ ଅନ୍ତରଙ୍ଗ ଭାବେ ଜାଣିଛି ତାଙ୍କର ଜୀବନଶୈଳୀ ଜାଣିଛି ଆଉ ଏଇ ଲେଖାର ପୃଷ୍ଠଭୂମି ଜାଣିଛି ସେଇଥିପାଇଁ ଆଉଥରେ ଏଇଟାକୁ ପୁଣି ଥରେ ପ୍ରତିବେଦନ କରୁଛେ ଶ୍ରୀ ପଦ୍ମଲୋଚନ ପାଲଟା ସିଂ ଉଣେଇଶହ ତେତିଶ ମସିହାରେ ଜନ୍ମିତ ସେ ତାଙ୍କର ନିଜ ଗାଁ ମଳିପଡ଼ା ମାମୁଁ ଘର ଅଜାଘର ରାମଚଣ୍ଡୀ ପୁଅ ହୋଇଯାଇଥିଲେ ତାଙ୍କର ଶିକ୍ଷକତା ସମୟରେ ଅନେକ ଅଭୁଲା ମୁହୂର୍ତ୍ତ ରହିଛି ଅନେକ ମେଧାବୀ ଛାତ୍ର ଏବେବି ତାଙ୍କ କଥା ମନେ ପକାନ୍ତି ଅଭିଭକ୍ତ ଖୋର୍ଦ୍ଧା ଜିଲ୍ଲାରେ ତାଙ୍କ ନାଁ ଅତି ପରିଚିତ ଏଇ ଯେଉଁ ଲେଖା ସାଇତି ରଖିବା ସଜାଇ ରଖିବା ସେଥିରେ ଯେଉଁ ଚରିତ୍ର ଅଛି ଚନ୍ଦନ ତନ୍ମୟ ଏବଂ ସେଥିରେ ଯେଉଁ ପୃଷ୍ଠଭୂମିରେ ଲେଖା ହୋଇଛି ଟ୍ରେନ୍ ଟିକେଟ ନ ଦେଇପାରି ଯାତ୍ରୀ ଜଣକ ଯେଉଁ ହଟହଟ ହେଲେ ସେ ସମ୍ପର୍କରେ ନିଜର ଅଭିଜ୍ଞତାରୁ ଲେଖିଛନ୍ତି ଶ୍ରୀଯୁକ୍ତ ପଦ୍ମଲୋଚନ ପାଲଟା ସିଂ ଅତି ସରଳ କଥା କିନ୍ତୁ ଉପସ୍ଥାପନା ଏତେ ସୁନ୍ଦର ହୋଇଛି ଆମେ ନିତ୍ୟ ବ୍ୟବହାର ଜିନିଷ ଦାୟିତ୍ୱ ସହିତ ନରଖିଲେ କେମିତି ବହୁତ ସମୟ ନଷ୍ଟ ହୁଏ ହଇରାଣ ହୁଏ ଆମେ ପଛରେ ହଟହଟା ହୁଏ ଏବଂ ସମୟ ସମୟ ଯେମିତି ଟିକେଟ ନ ଦେଇପାରି ଅପମାନିତ ହୋଇଥିଲେ ଯାତ୍ରୀ ଜଣକ ସେଇଭଳି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା ଛୋଟବେଳୁ ପରିବାର ଭିତରେ ସଜାଡ଼ି ରଖିବାର ଏଇ ଯେଉଁ ମାନସିକତା ଅଭ୍ୟାସ ତା ପାଇଁ ଏହି ଲେଖା ଅତି ସୁନ୍ଦର ଉପସ୍ଥାପନା ଏହି ବହିଟିରେ ଥିବା ଅନେକ ଲେଖା ଭିତରେ ଏଇ ଯେଉଁ ଲେଖା ସାଇତି ରଖିବା କେମିତି ସଜାଇ ରଖିବା କେମିତି ଏବଂ କାହିଁକି ରଖିବା ତାହାର ଉପଦେୟତା ସାନଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଉପଲବ୍ଧି କରନ୍ତି